ମୋ ସ୍ତ୍ରୀ ମହଣ ଜାଗେ କାଇଁ ଏଇ ମୋର ସବୁ ଆକାଉଣ୍ଟ ଫାକାଉଣ୍ଟ ଖାତା ମାଗିବାରୁ ମୋତେ ଖାଇବା ପିଇବାକୁ ଦେଲନି ଖାତା କତିଆନ ମାଗିବାରୁ ମୋତେ ମାଇଲେ ମୋ ବୋଉ ସମସ୍ତେ ମାରିକି ମୋତେ ମାରିଦେଲେ ମୋତେ ମୋ ଜମି ପଇସା ମାଗିବାରୁ ଭଣ ଯାଉ ମୋ ସ୍ତ୍ରୀ ଏ ଦୁଇ ଜଣ ମିଶିକି ମୋତେ ମାଇଲେ ହାଣିଦେଲେ କତାରେ ପାଣି ପାଣି ପେନ୍ରେ କ'ଣ କହିବି କ'ଣ ପେନ୍ କେଉଁ କେଉଁ ମାନେ ଆପଣ ଆଟାକ୍ କଲେ ନା କୁହନ୍ତୁ ନା ନା କହିଲେ କିଶୋର ବେହେରା ଝୁନା ମାନସୀ ବେହେରା ମୋ ପୁଅ ଏଇ ମୁଁ ଟିକେ ମଦ ପାଣି ଖାଇଦେଲି ଘରେ ଟିକେ ଗଣ୍ଡଗୋଳ ହେଇଗଲା ମୋତେ ବାଡ଼େ ଆଣିବୁ।